ଏଇଟା ଧରେ କଣ ଡାକୁଛ ମୋ ଏଇଟା ଧରେ କଣ ଡାକୁଛ? ଭୋକୁଛ ମୁଁ କୁକୁରା ଭୋକିବି ତମେ ଖାଲି ଦୋକାନଟା କରିଦେଇଛ କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ। ମୁଁ କହିଲି ଡାକୁଛ କଷ୍ଟମରକୁ ମୁଁ କାହିଁ କୁକୁର କହିବି ମୋ କଷ୍ଟମର ମନ ପାଇଁ ଠାକୁର ଭାକୁର ବାବୁ ଏ କାଲାଟା ଆରେ ଭାଇ ମୁଁ ଯଦି ଖାଏ ରୋହି ଆଉ ଇଲିଶ ଖାଏ ଭାକୁର ମୋ ଦ୍ୱାରା ଯିବନି। ଆରେ ଭାଇ କଣ ମାରିବ ନା କଣ? ଗରିବ ଆରେ ଭାଇ ଆଜିକାଲି ଦୁନିଆରେ କିଏ ଗରିବ ନୁହଁ ସମସ୍ତେ ଗରିବ। ତୋ ଗୋଡ ହାତ ଧରୁଛି ତୁ ଏଠୁ ପଳା। ଶଳା ତୋ ବାପା ଶଳା ତୋ ଚଉଦ ପୁରୁଷ ଶଳା ତୋ ସପ୍ତ ପୁରୁଷ ଶଳା ମତେ ଶଳା କହୁଛୁ ଶଳା ଶଳା ମତେ କହୁଛୁ ଶଳା। ଆରେ ଭାଇ ମୁଁ କହିଲି କଣ ନବ କଣ ନବ? ଓ ନେବି ସେଇ କଥାଟା କହୁନା